ଓଷା ବା ପର୍ବପର୍ବାଣି ସମୟରେ ଲୋକମାନେ ଶାଗୁ ଦାନାକୁ ଖାଇଥାନ୍ତି ଏବଂ ଏଥିରୁ ମଧ୍ୟ ଅନେକ ଲାଭ ମିଳିଥାଏ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏହା କେଉଁ ବ୍ୟକ୍ତି ଖାଇବା ଉଚିତ ଏବଂ କେଉଁ ବ୍ୟକ୍ତି ଖାଇବା ଅନୁଚିତ ଆଜିର ଭିଡ଼ିଓରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନବରାତ୍ରି ସମୟରେ ଅନେକ ଲୋକ ବ୍ରତ କରନ୍ତି, ତେବେ ଅଳ୍ପହାର ଆକାରରେ ଶାଗୁ ଦାନର ସେବନ କରନ୍ତି। ତେବେ ଶାଗୁଦାନରେ କ'ଣ ଫାଇଦା ଏବଂ କ'ଣ କ୍ଷତି, ଆସନ୍ତୁ ନଜର ପକାଇବା। ଶାଗୁଦାନରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ। ଏହା ଶରୀର ପାଇଁ ଲାଭକାରୀ ମଧ୍ୟ ହୋଇଥାଏ ଏବଂ କ୍ଷତିକାରକ ମଧ୍ୟ ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ଶାଗୁଦାନ ଖାଇବାର ଫାଇଦା ଏବଂ କ୍ଷତି ବିଷୟରେ। ଶାଗୁଦାନରେ ପ୍ରଚୁର ମାତ୍ରାରେ ଷ୍ଟ୍ରାଚ୍ ଏବଂ କାର୍ବୋହାଇଡ୍ରେଟ୍ ଥାଏ। ଏହାକୁ ଖାଇବା ଦ୍ୱାରା କ୍ୟାଲୋରି ମିଳିଥାଏ, ଯାହାଦ୍ୱାରା ଆମ ଶରୀର ଏନର୍ଜେଟିକ୍ ରହିଥାଏ। ଯେଉଁ ଲୋକମାନଙ୍କର ନିଜ ଓଜନ ବୃଦ୍ଧି କରିବାକୁ ଚାହାନ୍ତି ସେମାନେ ପ୍ରତିଦିନ ଶାଗୁଦାନା ଖାଇବା ଲାଭଦାୟକ ହୋଇଥାଏ। ଏହାକୁ ଖାଇବା ପରେ ଆପଣଙ୍କ ଶରୀର ଓଜନ ବୃଦ୍ଧି ପାଏ। ଶାଗୁଦାନାରେ କ୍ୟାଲସିୟମ ଏବଂ ମାଗ୍ନେସିୟମର କିଛି ମାତ୍ରା ମିଳିଥାଏ, ଯାହା ହାଡ଼କୁ ମଜବୁତ କରିବାରେ ମଧ୍ୟ ସାହାଯ୍ୟ କରେ। ସେହିଭଳି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ଅନୁସାରେ ଶାଗୁଦାନାକୁ ସେବନ କରିବା ଦ୍ୱାରା ହାଇ ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲ କରାଯାଇପାରିବ। ଏସବୁ ଫାଇଦା ଛାଡ଼ି ଅନେକ କ୍ଷତି ମଧ୍ୟ ରହିଥାଏ, ଯେପରିକି ଏହାକୁ ଯଦି ଆପଣ ଅଧିକା ମାତ୍ରାରେ ଖାଉଛନ୍ତି କିମ୍ବା ଡେଲି ରୁଟିନ୍ ହିସାବରେ ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରର ଓଜନ ବୃଦ୍ଧି ହେବାର ଆଶଙ୍କା ରହିଛି। କାରଣ ଏହା ଆଶଙ୍କା ରହିଛି ଯଦି ଆପଣଙ୍କର ମୋଟାପଣ ସମସ୍ୟା ରହିଛି, ତେବେ ଆପଣ ଶାଗୁଦାନ ଖାଆନ୍ତୁ ନାହିଁ। ଶାଗୁଦାନ ଷ୍ଟ୍ରାଚ୍ ଏବଂ କାର୍ବୋହାଇଡ୍ରେଟ୍ ରହିଥାଏ, ତେଣୁକରି ଆପଣଙ୍କର ବ୍ଲଡ୍ ସୁଗାର ବଢ଼ିପାରେ। ଡାଇବେଟିସ୍ ଲୋକ ଏହାକୁ ଖାଇବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରିନେବା ଉଚିତ। ତେଣୁ ଯେତିକି ଆପଣଙ୍କର ଲାଭ ରହିଛି, କିଛି ଲୋକଙ୍କ ପାଇଁ ଆପଣଙ୍କର କୌଣସି ରୋଗ ରହିଛି, ତାହେଲେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ତାପରେ ଯାଇକି ଆପଣ ଶାଗୁଦାନା ଖାଇପାରିବେ। ତେବେ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।